ଅହଙ୍କାରୀ ଅତିରିକ୍ତ ତହସିଲଦାରଙ୍କ ବିରୋଧରେ ଆକ୍ସନ କେବେ? ତଦନ୍ତ ନାଁରେ କାହିଁକି ଚୁପ୍ ହୋଇଯାଇଛି ଜିଲ୍ଲା ପ୍ରଶାସନ? କାହା ବଳରେ ବଳିଆନ ମ୍ୟାଡମ୍? ପେଟ ପାଇଁ ଫଳ ବିକୁଥିବା ଏ ବୃଦ୍ଧଙ୍କ ଉପରେ କାହିଁକି ଏ ଦବଙ୍ଗିରି? ଏ ଭାଇରାଲ ଭିଡିଓ ହେଉଛି ଝାରସୁଗୁଡ଼ାର। ରାସ୍ତା କଡ଼ରେ ତରଭୁଜ ବିକ୍ରି କରୁଥିବା ଜଣେ ବୃଦ୍ଧାଙ୍କୁ ଦେଖନ୍ତୁ କିଭଳି ବାଡ଼ିରେ ପିଟୁଛନ୍ତି ଝାରସୁଗୁଡ଼ା ଅତିରିକ୍ତ ତହସିଲଦାର ଯୋଗିତା ତିର୍କି। ଦିନ 11ଟାରେ ଦୋକାନ ବଜାର ବନ୍ଦ ହେବା ପରେ ବମ୍ବେ ଛକରେ ଦେବେନ ନାମକ ଜଣେ ବୃଦ୍ଧ ତରଭୁଜ ଦୋକାନକୁ ବନ୍ଦ କରୁଥିଲେ। ଏହି ସମୟରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ଯୋଗିତା ତିର୍କି ସେହି ବାଟରେ ଯାଉଥିଲେ। ଗାଡ଼ିରୁ ଓହ୍ଲାଇ ଆରମ୍ଭ କରିଦେଇଥିଲେ ଦବଙ୍ଗିରି। ଗରିବ ଫଳ ବେପାରୀଙ୍କ କାକୁତି ମିନତିକୁ ବି ଶୁଣିଲେନି ମ୍ୟାଡାମ, ଇଏ ହେଉଛି ସେହି ସମୟର ଦୃଶ୍ୟ। ଏହି ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଝାରସୁଗୁଡ଼ା ଜିଲ୍ଲାପାଳ। ମାଡ଼ ଖାଇଥିବା ବୃଦ୍ଧ ଦେବନ ଝାଙ୍କ ଘରେ ପହଞ୍ଚି ଉପଜିଲ୍ଲାପାଳ ଶିବ ଟୋପନ ଓ ଝାରସୁଗୁଡ଼ା ପୌର ପରିଷଦ ନିର୍ବାହୀ ଅଧିକାରୀ ଯୋଗେନ୍ଦ୍ର ମାଝୀ ତଦନ୍ତ ବି କଲେ, ହେଲେ ଦୁଇ ଦିନ ପରେ ବି ହୋଇନାହିଁ ଆକ୍ସନ। ଲକଡାଉନ ସମୟରେ ଗରିବଙ୍କ ଉପରେ ପୋଲିସ ପ୍ରଶାସନର କାହିଁକି ଜୁଲମ? କାହିଁକି ସାଧାରଣ ଗରିବ ଲୋକଙ୍କ ଉପରେ ଏ ଦାଦାଗିରି? ଏମାନଙ୍କ ବିରୋଧରେ ଆକ୍ସନ ହେଉନାହିଁ କାହିଁକି? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।